ଗୋଟେ ଗଣମାଧ୍ୟମ ଗୋଟିଏ ବର୍ଷର ଶିଶୁ ହେଲେ ବି ସେ ବହୁତ କଥା କରିପାରେ। ତାର ଏତେ ଶକ୍ତି ଗଣମାଧ୍ୟମର, କାରଣ ତା ନାଁଟା ଦିଆହେଇଛି ଗଣମାଧ୍ୟମ। ସେ ଗୋଟିଏ ଶିଶୁର କଥା କହୁନି, ସେ ଗଣ ଶିଶୁଙ୍କର କଥା କହୁଛି। ତେଣୁ ଏଇ ବର୍ଷକ ଭିତରେ ଯେତେ ଯାହା ଘଟିଗଲା ଶିଶୁମାନଙ୍କ ଉପରେ, ମଣିଷ ଉପରେ ଯାହା ଯାହା ସବୁ ଘଟିଗଲା ଆପଣମାନେ ଜାଣନ୍ତି, ସେସବୁର ନିଚ୍ଛକ ଚିତ୍ର ଆପଣମାନେ ଦେଉଛନ୍ତି। ଯିଏ ସାଧାରଣଙ୍କ ଭିତରୁ ଅସାଧାରଣ କାଢ଼ି ଆଣେ ସିଏ ମଧ୍ୟ ଅସାଧାରଣ। ମୁଁ କହିବି ଯେ ଅର୍ଗସ ଏକ ଅସାଧାରଣ ଦୂରଦର୍ଶନ କେନ୍ଦ୍ର।